ବାଘର ଗର୍ବ। ଜଙ୍ଗଲରେ ବାଘଟିଏ ରହୁଥିଲା। ସେ ବାରମ୍ବାର ନିଜକୁ ପାଣିରେ ଦେଖୁଥିଲା ଓ ଖୁସି ହେଉଥିଲା, ଆଉ ବହୁତ ଗର୍ବରେ ଜଙ୍ଗଲରେ ବୁଲୁଥିଲା। ତାକୁ ନିଜ ବଳ ପାଇଁ ବହୁତ ଗର୍ବ ଥିଲା। ସେ ସବୁବେଳେ ନିଜଠାରୁ ଦୁର୍ବଳ ଜୀବଜନ୍ତୁଙ୍କୁ ପରିହାସ କରୁଥିଲା। ସବୁ ଜୀବଜନ୍ତୁ ତାଠାରୁ ଦୂରକୁ ପଳାଉଥିଲେ। ବାଘ ଏକୁଟିଆ ହୋଇଗଲା। ସେ ଦୁଃଖରେ ରହିବାକୁ ଲାଗିଲା। ତାପରେ ସେ ସମସ୍ତଙ୍କୁ କ୍ଷମା ମାଗିଲା। ଏବେ ସେ ଖୁସି ଅଛି। ସମସ୍ତେ ପୁଣି ତା ସାଙ୍ଗ ହୋଇଗଲେ।